ନମସ୍କାର ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ ଫ୍ରେଣ୍ଡ ଆଜି ମୁଁ ଆପଣଙ୍କୁ ଗୋଟିଏ ପୃଥିବୀର ସର୍ବଶ୍ରେଷ୍ଠ ବଶୀକରଣ ପ୍ରୟୋଗ ବିଧି କହୁଛି ଯାହା ଆପଣ କେବଳ ସେହି ବ୍ୟକ୍ତିର ନାମ ଏବଂ ସେହି ବ୍ୟକ୍ତିର ମାଆର ନାମ ଲେଖିକି ନିଜ ଘରେ ଚୁଲି ଥିବ ସେହି ଚୁଲିରେ ଯଦି ଜାଳି ଦେବେ ତାହେଲେ ହେଇଯିବ ସେହି ବ୍ୟକ୍ତି ସାଙ୍ଗେ ସାଙ୍ଗେ ବଶୀକରଣ ଏହି ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଯେକୌଣସି ଲୋକ ଉପରେ ପ୍ରୟୋଗ କରିପାରିବେ ସେ ଶତ୍ରୁ ହଉ ଅବା ମିତ୍ର ହଉ ସେ ସ୍ତ୍ରୀ ହଉ ଅବା ପୁରୁଷ ହଉ ସମସ୍ତଙ୍କ ଉପରେ ଆପଣମାନେ ପ୍ରୟୋଗ କରିପାରିବେ କେବଳ ସେହି ବ୍ୟକ୍ତିର ନାମ ଏବଂ ସେହି ବ୍ୟକ୍ତିର ମାଆର ନାମ ହିଁ ଲେଖିବାକୁ ପଡ଼ିବ ଏବଂ ଏହି ବଶୀକରଣ ପ୍ରୟୋଗ ବିଧି ଅତି ସହଜରୁ ଅତି ସହଜ ହୋଇଥିବାରୁ ଏହା ସମସ୍ତେ ପ୍ରୟୋଗ କରିପାରିବେ ଏବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ ଯଦି ଆପଣ ଆମର ପୂର୍ବ ଅପଲୋଡ଼୍ ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ କାରଣ ଆପଣ ଯଦି ପୂର୍ବ ଅପଲୋଡ଼୍ ଭିଡ଼ିଓ ଦେଖିବେ ନାହିଁ ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ ଆଉ ମୋତେ କେତେଜଣ କମେଣ୍ଟରେ ଲେଖିଥିଲେ ସାର୍ ଆପଣଙ୍କ ସାନ ଭାଇ ଫୋନ୍ ରିସିଭ୍ କରୁନାହାନ୍ତି ଆମେ ତାବିଜ ମଗାଇବା ପାଇଁ ଚାହୁଁଛୁ ଏହି ଅସୁବିଧା ପାଇଁ ମୁଁ ଆପଣଙ୍କଠାରେ କ୍ଷମା ପ୍ରାର୍ଥନା କରୁଛି ଏହି ଅସୁବିଧାଟି ଅଧିକାଂଶ ଲୋକଙ୍କ ପାଇଁ ହେଉଛି ମୁଁ ଆପଣମାନଙ୍କୁ କହିଥିଲି ଯେ 8ରୁ 8 ପର୍ଯ୍ୟନ୍ତ ଫୋନ୍ କରିବା ପାଇଁ କିନ୍ତୁ ଦେଖନ୍ତୁ ଅଧିକାଂଶ ଲୋକମାନେ ସେହି ସମୟର ବାହାରେ ହିଁ ଫୋନ୍ କରୁଛନ୍ତି ଯେକୌଣସି କାର୍ଯ୍ୟ ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ଥାଏ କିନ୍ତୁ ସେମାନେ ଟାଇମ୍ ଟେବୁଲ୍ର ବାହାରେ ହିଁ ସବୁବେଳେ ଫୋନ୍ କରୁଛନ୍ତି ଆଉ ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଗୋଟିଏ ପ୍ରୋବ୍ଲେମ୍ ମଧ୍ୟ ସେୟାର କରିଥିଲି ଭିଡ଼ିଓ ମାଧ୍ୟମରେ ସେହି ପ୍ରୋବ୍ଲେମ୍ ଆଉ ଏହି ପ୍ରୋବ୍ଲେମ୍ ଏହି ଦୁଇଟି ପ୍ରୋବ୍ଲେମ୍ ଯୋଗୁଁ ସେ ଅଧିକାଂଶ ଲୋକଙ୍କ କଲ୍କୁ ରିସିଭ୍ କରୁନାହିଁ ତଥାପି ମୁଁ ଚେଷ୍ଟା କରିବି ତାକୁ ବୁଝାଇବା ପାଇଁ ଆଉ ଆପଣଙ୍କ କଲ୍ ରିସିଭ୍ କରିବା ପାଇଁ ତ ଚାଲନ୍ତୁ ଏବେ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି ସର୍ବପ୍ରଥମେ ଜାଣିନେବା ଏହି ବଶୀକରଣ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପ୍ରଥମଟା ହେଲା ଗୋଟିଏ ଭୁଜପତ୍ର ତାପରେ ଜାଫ୍ରାନ୍ କେସର ତାପରେ ଗୋଟିଏ ଡାଲିମ୍ବ କାଠି ଏହି ତିନିଟି ଜିନିଷ ଆପଣ ଯୋଗାଡ଼ କରି ନିଅନ୍ତୁ ଆପଣ ଏସବୁ ଜିନିଷ ଯୋଗାଡ଼ କରିନେଲେ ଏବେ ଆପଣ କେଉଁ ଦିନ ଏହା ପ୍ରୟୋଗ କରିବେ ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଯେକୌଣସି ମଙ୍ଗଳବାର ଦିନ ଶୁକ୍ଳ ପକ୍ଷ ହୋଇଥିବ ଠିକ୍ ରାତ୍ରି 11ଟାରୁ ରାତ୍ରି 12ଟା ମଧ୍ୟରେ ଏହି ପ୍ରୟୋଗ କରିବେ ଏବେ ଆପଣମାନେ ଏହି ପ୍ରୟୋଗ କେମିତି କରିବେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି ଆପଣ ଏହାକୁ ଭଲ ଭାବେ ଦେଖନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏହି ଯନ୍ତ୍ରର ପ୍ରସ୍ତୁତି ବିଧି କହୁଛି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ସର୍ବପ୍ରଥମେ ଆପଣ କ'ଣ କରିବେ ଗୋଟିଏ ଆସନ ନିଅନ୍ତୁ ସେହି ଆସନରେ ଆପଣ ବସି ପଡ଼ନ୍ତୁ ତାପରେ ଆପଣ ସେହି ଭୁଜପତ୍ରକୁ ବିଛାଇ ଦିଅନ୍ତୁ ଏବଂ ଆପଣ ଯେଉଁ ଜାଫ୍ରାନ୍ କେଶର ରଖିଥିବେ ତାହାକୁ ଇଙ୍କ ତିଆରି କରିକି ଆପଣ ଡାଲିମ୍ବ କାଠି ସାହାଯ୍ୟରେ ଏହି ଯନ୍ତ୍ର ଆଙ୍କନ୍ତୁ ଯେମିତି ସଂଖ୍ୟା ଯାକ ଅଛି ଯେମିତି ଲେଖା ହେଇଛି ଆପଣ ହୁବହୁ ସେମିତି ହିଁ କରନ୍ତୁ ଏହି ଯନ୍ତ୍ର ଲେଖି ସାରିଲା ପରେ ତାର ତଳେ ଆପଣ ଯେକୌଣସି ପୁଅର ନାମ ଝିଅର ନାମ ଶତ୍ରୁର ନାମ ଲେଖନ୍ତୁ ତାପରେ ଆପଣ ସେହି ବ୍ୟକ୍ତିର ମାଆର ନାମ ଲେଖନ୍ତୁ ଯାହାକୁ କି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାପରେ ଆପଣ ଗୁଗଲ୍ ଧୂପ କିଛି ପ୍ରଦାନ କରନ୍ତୁ ଏବଂ ଏହି ଯନ୍ତ୍ରକୁ ଜୀବନ୍ୟାସ କରିଦିଅନ୍ତୁ ଜୀବନ୍ୟାସ ମନ୍ତ୍ର ଆପଣ କେଉଁଠୁ ପାଇବେ ଦେଖନ୍ତୁ ଏହା ଆମର ୱେବସାଇଟ୍ରେ ଅଛି www.techvigyan.in ଭିଜିଟ୍ କରନ୍ତୁ ସେଠି ମୁସଲିମ ଯନ୍ତ୍ରର ପୂଜାବିଧି ଅଛି ସେଇଟାକୁ ହିଁ ଆପଣ ଏଠି ପ୍ରୟୋଗ କରନ୍ତୁ ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆପଣ ସେହି ଟେକ୍ ବିଜ୍ଞାନ ବୁକ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ସେଠି ଆମେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଧିବିଧାନ ଲେଖିକି ପୋଷ୍ଟ କରିଛୁ ସେଠି ଆପଣମାନେ ଅଙ୍ଗନ୍ୟାସଠୁ କରନ୍ୟାସ ତା ସହିତ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ରତନ୍ତ୍ର ବିଧିବିଧାନ ଆମେ ଅପଲୋଡ଼୍ କରିଛୁ ଆପଣ ସେସବୁ ପଢ଼ିକି ଜାଣିପାରିବେ ଏବେ ଆପଣ ଏହି ଯନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିନେଲେ ତା ସହିତ ଜୀବନ୍ୟାସ ଏସବୁ ମଧ୍ୟ କରିନେଲେ ଏବେ ଆପଣ ଏହି ଯନ୍ତ୍ରକୁ କରିବେ କ'ଣ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏହି ଯନ୍ତ୍ରକୁ ଆପଣ କ'ଣ କରିବେ ନିଜ ଘରେ ଚୁଲି ତ ଥିବ ଚୁଲିରେ ନିଆଁ ମଧ୍ୟ ଜଳୁଥିବ ସେହି ଯନ୍ତ୍ରକୁ ଆପଣ ଚୁଲିରେ ନିଆଁରେ ପକାଇଦେବେ ଯେତେବେଳେ ଏହି ଯନ୍ତ୍ର ସେହି ଚୁଲି ନିଆଁରେ ଜଳିବାକୁ ଲାଗିବ ତାହେଲେ ଆପଣଙ୍କ ବଶୀକରଣ ପ୍ରଭାବ ମଧ୍ୟ ହେବାକୁ ଲାଗିବ ଏହି ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବେ ଜଳିଗଲା ପରେ ଆପଣଙ୍କ ବଶୀକରଣ ମଧ୍ୟ ହୋଇଯିବ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଲାଲ କିତାବର ଯନ୍ତ୍ର ବିଷୟରେ କହିଛି ତେଣୁ ଆପଣମାନେ ଏହାର ପୂଜାବିଧି ଯାହା ମଧ୍ୟ ଥିବ ସେସବୁ ମୁସଲିମ ଯନ୍ତ୍ର ହିସାବରେ ହିଁ କରିବେ ଯାହାକି ଆମର ଟେକ୍ ବିଜ୍ଞାନ ବୁକ୍ ଆପ୍ରେ ସେସବୁ ଉପଲବ୍ଧ ଅଛି ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଆଉ ସେହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ ଆଜିର ଭିଡ଼ିଓ ଏତିକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ରହିଲି ନମସ୍କାର।